ମୁଁ ଆପଣମାନ ସମସ୍ତଙ୍କୁ ଏହି ବଡ଼ଦିନର ସମୟରେ ଏହି ପ୍ରୋଗ୍ରାମ ମାଧ୍ୟମରେ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଉଛି। ଆଉ ମୁଁ ସେଇ ଖ୍ରୀଷ୍ଟଙ୍କ ବିଷୟରେ ଅଳ୍ପ କିଛି କହିବା ପାଇଁ ଯାଉଅଛି, କାରଣ ମୁଁ କୌଣସି ପାଷ୍ଟର ନୁହେଁ, କିନ୍ତୁ ଯାହା ଜୀବନରେ ଅନୁଭବ କରିଛି ତାହା ହିଁ ଅଳ୍ପ କିଛି କହିବି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଆଉ ସେ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଠାରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, କାରଣ ସର୍ବପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ଆମମାନେ ସମସ୍ତେ ମନୁଷ୍ୟ ଅଟୁ, ଈଶ୍ୱରଙ୍କର ସୃଷ୍ଟ ମନୁଷ୍ୟ, ଯିଏକି ଯେ ଈଶ୍ୱର ମାନ ନିଜ ହସ୍ତରେ ନିର୍ମାଣ କରିଥିଲେ, ଆଉ ସେଇ ମନୁଷ୍ୟମାନେ ଅଟୁ। କାରଣ ସେ କୌଣସି ଜାତି, ଧର୍ମ, ବର୍ଣ୍ଣ ଏ ଭାବରେ ସେ ନିର୍ମାଣ କରିନାହାନ୍ତି। କାରଣ ଆଜି ଯଦି ଦେଖିବା, ଏଇ ଜାତି, ଧର୍ମ, ବର୍ଣ୍ଣ ନେଇକି କଳି ଝଗଡ଼ା, ବାଦ ବିବାଦ, ମାନ ଅଭିମାନ ଦେଖାଯାଉଛି। ମୁଁ ସେ ଜାତିର, ତୁମେ ସେ ଜାତିର। କିନ୍ତୁ ପ୍ରଥମେ କ'ଣ ଏ ଜାତି ଥିଲା? ପ୍ରଥମେ ଈଶ୍ୱର ମନୁଷ୍ୟକୁ ନିର୍ମାଣ କରିଥିଲେ, ଆଉ ରକ୍ତ ମାଂସ ଗଢ଼ା ମନୁଷ୍ୟ, ଆଉ ତାଙ୍କ ସେଇ ଗୋଟିଏ ଆତ୍ମା ସେ ଦେଇଅଛନ୍ତି। ଆଉ ପ୍ରତ୍ୟେକ ମନୁଷ୍ୟ ଭିତରେ ସେଇ ଗୋଟିଏ ରକ୍ତ ପ୍ରବାହିତ ହେଉଛି। ଆଉ ଈଶ୍ୱର କେବଳ ଜଣେ, ଗଡ୍ ଇଜ୍ ୱାନ୍, ଦ୍ୱିତୀୟ ନାସ୍ତି। ଆଉ ଯଦି ଈଶ୍ୱର 2, 3, 4 ପ୍ରକାର ହେଇଥାନ୍ତେ, ତେବେ ମନୁଷ୍ୟମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହେଇଥାନ୍ତେ। ଯେପରି ଟାଟା, ବିର୍ଲା, ଫିଲିପ୍ସ କମ୍ପାନୀ ଅଛି, ତା'ର ସବୁ ପ୍ରଡ଼କ୍ଟ ଗୁଡ଼ିକ ଯେପରି ଅଲଗା ଅଲଗା, ସେହିପରି ମନୁଷ୍ୟ ଭିତରେ ମଧ୍ୟ ସେହି ପ୍ରକାର ରକ୍ତ ଥାନ୍ତା, ସେହି ପ୍ରକାର ହାଡ଼ ମାଂସ ଥାନ୍ତା, ଅଲଗା ଅଲଗା ନେଳି ରକ୍ତ ଥାନ୍ତା, କାହା ମଧ୍ୟରେ ନାଲି ରକ୍ତ ଥାନ୍ତା। ତେଣୁ ଈଶ୍ୱର କେବଳ ଜଣେ, ଆଉ ସେ ଆପଣାର ସୃଷ୍ଟ ମନୁଷ୍ୟ ନିମନ୍ତେ ସେ ଜଗତକୁ ଆସିଲେ। ସେ କୌଣସି ଜାତି, ଧର୍ମ, ବର୍ଣ୍ଣ, ଯେକୌଣସି ସମ୍ପ୍ରଦାୟର ହେଇଥାଉ ନା କାହିଁକି, କାରଣ ପ୍ରତ୍ୟେକ ଜଣର ଉଦ୍ଧାର ଆବଶ୍ୟକତା ଅଛି। କାରଣ ପ୍ରଥମେ ଜଣେ ସେ ଈଶ୍ୱରଙ୍କ ନଜରରେ ସେ ଜଣେ ମନୁଷ୍ୟ ଅଟେ। ଆଉ ମନୁଷ୍ୟ ଯେହେତୁ ଈଶ୍ୱରଙ୍କର ଆଜ୍ଞାକୁ ସେ ଲଙ୍ଘନ କରିଛି, ଈଶ୍ୱରଙ୍କ କଥା ମାନି ନାହିଁ, ଈଶ୍ୱର ଯାହା କହିଥିଲେ ତାହା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଈଶ୍ୱର ଯାହା ଚାହୁଁଥିଲେ ତାହା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। କାରଣ ସେ ଯେତେବେଳେ ପୃଥିବୀ ଦେଖିଲେ, ଆଉ ମନୁଷ୍ୟ ଏପରି ପାପରେ ସେ ଲିପ୍ତ ଅଛି, ଆଉ ଈଶ୍ୱରଙ୍କର ସେ ଘୃଣିତ ହୋଇଅଛି। କାରଣ ଈଶ୍ୱର ପବିତ୍ର, ଈଶ୍ୱର ଯେ ପ୍ରକାର ମନୁଷ୍ୟ ସେ ପ୍ରକାର ଦେଖାଗଲେ ନାହିଁ। କାରଣ ଈଶ୍ୱରଙ୍କୁ ସେ ଏତେ ପୃଥକ ହୋଇଗଲେ ଯେ ଆଉ ଈଶ୍ୱର ମନୁଷ୍ୟ ମଧ୍ୟରେ ଏକ ବହୁତ ଭିନ୍ନତା ବା ବହୁତ ଦୂରତା ଆସିଗଲା। ଆଉ ସେଥିସକାଶେ ସେ ଦେଖିଲେ ଯେ ମୋର ସୃଷ୍ଟ ମନୁଷ୍ୟ ନିମନ୍ତେ ମୁଁ କି ପ୍ରକାର ତାଙ୍କୁ ପୁନର୍ବାର ମୋ ସହିତ ମିଳିତ କରିପାରିବି। ଆଉ ସେ ସେଥିସକାଶେ ଚିନ୍ତା କରି ଯୋଜନା କଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ, ଆମମାନଙ୍କର ଉଦ୍ଧାର କରିବା ନିମନ୍ତେ, ଆମମାନଙ୍କୁ ସେଇ ପବିତ୍ରତା ଭାବରେ ପୁନର୍ବାର ମିଳନ କରିବା ନିମନ୍ତେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲେ। ଆଉ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେଇ ସବୁ ଗୁଣ, ଚରିତ୍ର ସହମତ ଥିଲା ଯାହା ଈଶ୍ୱର ହେବାର ସେ ଏକମାତ୍ର ଯୋଗ୍ୟ ଥିଲେ। କାରଣ ଆମେ ଦେଖିବା, ଈଶ୍ୱର ପରି ଜଗତକୁ ସେ ଆସିଲେ, କୌଣସି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆସିନାହାନ୍ତି, କୌଣସି ମନୁଷ୍ୟ ସମ୍ପର୍କରେ ଆସିଲେ, ସେ କୁଆଁରୀ ଗର୍ଭ ଦେଇ ଆସିଲେ। କାରଣ ଈଶ୍ୱର ପରିକା ଆସିଲେ। କେହି ଯେପରି
କହିପାରିବେ ନାହିଁ ଯେ ଈଶ୍ୱର ନୁହନ୍ତି, ଈଶ୍ୱରଙ୍କର କୌଣସି ପିତାମାତା ନଥାନ୍ତି, ଈଶ୍ୱରଙ୍କର ପିଲା ଛୁଆ ନଥାନ୍ତି। ଈଶ୍ୱର ସେ ସମ୍ପୂର୍ଣ୍ଣ ଏକ ଭିନ୍ନ ଭାବରେ ଆସିଲେ ଜଗତକୁ। ଆଉ ଯେ ଦେଖିବା ଈଶ୍ୱର ମରିପାରନ୍ତି ନାହିଁ, ଆଉ ସେ ମରିନାହାନ୍ତି, କାରଣ ସେ ଯେଉଁ କାଲବରୀ କ୍ରୁଶକୁ ସେ ମୃତ୍ୟୁବରଣ କଲେ, ସେ ଆମମାନଙ୍କୁ ପାପ ନିମନ୍ତେ ଆସିଥିଲେ। କାରଣ ଆମମାନେ ଯେହେତୁ ପାପ ବନ୍ଧନରେ ଥିଲୁ, ଆମମାନେ ସେଇ ପାପ ବନ୍ଧନରୁ ମୁକ୍ତ କରିବା ନିମନ୍ତେ ଆସିଥିଲେ। ଆଉ ସେଥି ସକାଶେ ସେ ମରିଲେ, କିନ୍ତୁ ଯେ ଈଶ୍ୱର କେବେ ମରିପାରନ୍ତି ନାହିଁ, ସେଥି ସକାଶେ ପୁଣି ସେ ତୃତୀୟ ଦିବସରେ ବଞ୍ଚିକି ଉଠିଲେ। ଆଉ ସେ 40 ଦିନ ଆମମାନଙ୍କ ସହିତ ରହିଲେ, କାରଣ ଈଶ୍ୱର ଜୀବନ୍ତ। ଆମମାନେ ଯେମିତି 40 ଦିନ ମଧ୍ୟରେ ମଧ୍ୟ ସେଇ ସବୁ କାର୍ଯ୍ୟଗୁଡ଼ିକ କଲେ, ଖାଇଲେ, ପିଇଲେ, ବୁଲିଲେ, ରହିଲେ, ଈଶ୍ୱର ପରିକା ରହିଲେ। ସେଥିପାଇଁ ଆଉ ସେ ସମ୍ପୂର୍ଣ୍ଣ ଯୋଗ୍ୟ। ଆଉ ସେ ଈଶ୍ୱର ଯାହା କରିପାରନ୍ତି, ସେ ଶକ୍ତି ସବୁ କଲେ। ମୃତ୍ୟୁକୁ ଜୀବଦାନ ଦେଲେ, ଅନ୍ଧକୁ ଚକ୍ଷୁ ଦେଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, କାରଣ ଈଶ୍ୱର ଏସବୁ କରିପାରନ୍ତି। ପାଣି ଉପରେ ଚାଲିଲେ, ଆଉ ସବୁ ସେ କାର୍ଯ୍ୟ ଗୁଡ଼ିକ କଲେ। ଈଶ୍ୱର ତାଙ୍କୁ କୌଣସି ବସ୍ତୁରେ, କୌଣସି ଭାବନାରେ ତାଙ୍କୁ ସୀମିତ କରିପାରିବାନି। ଆମେ ଯେ ଈଶ୍ୱର ମରିଗଲେ, ଚାଲିଗଲେ, ଈଶ୍ୱର ସେଥିସକାଶେ ସେହି ଖ୍ରୀଷ୍ଟ ହିଁ ଆମମାନଙ୍କର ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ଆମମାନଙ୍କ ଜୀବନ୍ତ ଈଶ୍ୱର ସେ। ଆଉ ସେ ଏଇ ଦିନମାନଙ୍କରେ ଯେଉଁ ବଡ଼ଦିନ ବୋଲି ଆମେ କହୁଛୁ ବା ଖ୍ରୀଷ୍ଟମାସ କହୁଛୁ, ତାପରେ ଜନ୍ମ ଜୟନ୍ତୀକି ଆମେ ମନେ ପକାଉଛି ଈଶ୍ୱର। କାରଣ ସେ ଦିନେ 2000 ବର୍ଷ ପୂର୍ବେ ଏଇ ଧରା ପୃଷ୍ଠକୁ ମନୁଷ୍ୟ ରୂପୀ ଧାରକ ଜଗତକୁ ଆସିଥିଲେ। କାରଣ ଈଶ୍ୱର ଯଦି ଈଶ୍ୱର ପରି ଆସିଥାନ୍ତେ, ଆମମାନେ କେବେ ବିଶ୍ୱାସ କରିପାରିନଥାନ୍ତେ। ସେଥିପାଇଁ ସେ ଜଣେ ମନୁଷ୍ୟ, କାରଣ ଯେହେତୁ ମନୁଷ୍ୟର ସଙ୍ଗ ରହିପାରିବ, ମନୁଷ୍ୟର କଥା କହିପାରିବ, ମନୁଷ୍ୟ ଜୀବନ ଦେଇ ମନୁଷ୍ୟ ଆଉ ଦେଖିପାରିବ ଯେ ଆମମାନଙ୍କୁ ଈଶ୍ୱର କେତେ ପ୍ରେମ କରନ୍ତି। ସେ ଆମମାନଙ୍କ ପାଇଁ ପ୍ରାଣ ଦେଇଅଛନ୍ତି, ଜୀବନ ଦେଇଅଛନ୍ତି। ଆଉ ସେଇ ସମ୍ପୂର୍ଣ୍ଣ ସବୁଠାରୁ ଶ୍ରେଷ୍ଠ କାମ କରିଅଛନ୍ତି। ସେ ଯେଉଁ ରକ୍ତ ଦେଲେ, ସେ ରକ୍ତ ପବିତ୍ର ରକ୍ତ, ମାନେ ଯେହେତୁ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମାନେ ସମ୍ପୂର୍ଣ୍ଣ ଆମମାନଙ୍କର ପାପର ଉଦ୍ଧାର ପାଇବା। କାରଣ ଆମେ ସମସ୍ତେ ପାପୀ ଅଟୁ, ଏପରି କେହି ନାହିଁ, ସମସ୍ତେ ପାପୀ। କାରଣ ବାକ୍ୟରେ ଲେଖା ଅଛି, ଏପରି ଜଣେ ସୁଦ୍ଧା ନାହିଁ ଯେ ପାପ କରିନାହିଁ। ସମସ୍ତେ ଈଶ୍ୱରଙ୍କ ନଜରରେ ପାପୀ ଅଟୁ। ଆଉ ପ୍ରତ୍ୟେକ ଜଣ ନିମନ୍ତେ ଉଦ୍ଧାର ଆବଶ୍ୟକତା ରହିଛି। ସେଥିସକାଶୁ ଆମମାନେ ତାହାଙ୍କଠାରେ ବିଶ୍ୱାସ କରିବା। ସେଥିପାଇଁ କାରଣ ସେ ଆମମାନଙ୍କ ନିମନ୍ତେ ଜଗତକୁ ଆସିଥିଲେ, ଆଉ ଆମମାନଙ୍କ ପାଇଁ ଜୀବନ ଦେଲେ, କାଲବରୀ କ୍ରୁଶରେ ପ୍ରାଣ ଦେଲେ। ଆମମାନେ ଯେପରି ଜାଣିବା ଯେ ଈଶ୍ୱର ଆମମାନଙ୍କୁ ପ୍ରେମ କରୁଥିବା, ତ ଆମମାନଙ୍କ ପାଇଁ କି ପ୍ରକାର କଷ୍ଟ ଯନ୍ତ୍ରଣା ସେ ପାଇଲେ, ଆଉ ତାହା ବର୍ଣ୍ଣନା କରିହେବନି। କାରଣ ସେ ଆମମାନଙ୍କ ପାଇଁ ସେସବୁ କଲେ। ବର୍ଣ୍ଣା ଈଶ୍ୱରଙ୍କୁ କିଏ ମାରିପାରେ? ଈଶ୍ୱର ତ ସର୍ବଶକ୍ତିମାନ। ଆଉ ଦିନେ ସେ ଜଗତରେ ବିଚାର କରିବେ, ସେତେବେଳେ ସମସ୍ତେ ଦେଖିବେ ଯେ ସେ କିଏ ବୋଲି। ପ୍ରଭୁ କେତେ ମହାନ ଯେ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆମମାନେ ଯେପରି ଆମମାନଙ୍କୁ ଏକ ସୁଯୋଗ ଦେଉଛନ୍ତି, ଆମମାନେ ଯେପରି, କାରଣ ସେ ପ୍ରେମ କରିଥିବା ସେ ସୁଯୋଗ ଦେଲେ ଅନୁଗ୍ରହରେ। ଆମମାନେ ଯେପରି ତାଙ୍କ ବିଶ୍ୱାସ କରି ନିଜ ନିଜ ପାପରୁ ମୁକ୍ତି ପାଇବା ବା ସେଇ ଅନନ୍ତ ଜୀବନ ପାଇବା, ତାହାଙ୍କଠାରେ ସଦାସର୍ବଦା ରହିବା। ଆଉ ଏଇ ବଡ଼ଦିନର ଉଦ୍ଦେଶ୍ୟ ହେଉଛି ଯେ ସେଥିପାଇଁ ଯେ ଖ୍ରୀଷ୍ଟଙ୍କ ସେ ଜନ୍ମ ଜୟନ୍ତୀକୁ ଆମର ମନେ ପକାଯାଏ। କାରଣ ଖ୍ରୀଷ୍ଟ ଯେ 2000 ବର୍ଷ ପୂର୍ବେ ଆମମାନଙ୍କ ନିମନ୍ତେ ଆସିଥିଲେ। ଆଉ ସେଥିପାଇଁ ଆମେ ତାଙ୍କୁ ବିଶ୍ୱାସ କରିବା। କାରଣ ଆମମାନେ ଯେ ଈଶ୍ୱର ନଜରରେ ପାପୀ ଅଟୁ, ଆଉ ସମସ୍ତଙ୍କ ପାପର ଉଦ୍ଧାରର ଆବଶ୍ୟକତା ରହିଛି। ଚାहे ହିନ୍ଦୁ ହେଉ, ମୁସଲିମ ହେଉ, ଖ୍ରୀଷ୍ଟିଆନ ହେଉ ବା ବୌଦ୍ଧ ହେଉ ବା ପଞ୍ଜାବୀ ହେଉ, ସମସ୍ତେଙ୍କ ମଧ୍ୟରେ ଗୋଟିଏ ରକ୍ତ, ଆଉ ସମସ୍ତେ ମନୁଷ୍ୟ। ଆଉ ସେ ମନୁଷ୍ୟକୁ ସୃଷ୍ଟି କରିଥିଲେ। ସେ କୌଣସି ଜାତି, ଧର୍ମ, ବର୍ଣ୍ଣ ସୃଷ୍ଟି କରିନାହାନ୍ତି। କାରଣ ଗୋଟେ ବାପା କ'ଣ ତାର 4ଟା ପିଲା ଥିବେ, ସେ କ'ଣ ଜଣକୁ କୁରାଢ଼ି, ଜଣକୁ କଟୁରୀ, ଜଣକୁ ଖଣ୍ଡା ଦେଇପାରିବେ? ତ ପରସ୍ପର ତ ଲଢ଼େଇ ହେବେ ନା। ସେହିପରି ଈଶ୍ୱର ଜଣେ, ଆଉ ସେ ମନୁଷ୍ୟକୁ ନିର୍ମାଣ କରିଛନ୍ତି।
କୌଣସି ଜାତି ଧର୍ମ ବର୍ଣ୍ଣ ଏହାକୁ ସେ ନିର୍ମାଣ କରିବେନି। ଏ ବିଷୟରେ ଈଶ୍ୱରଙ୍କର କୌଣସି ମତ ନା ବାଇବଲ ନା କୋରାନରେ ଆମେ ପାଇପାରିବା ନା ଗୀତା ଭାଗବତ କୌଣସି ଶାସ୍ତ୍ରରେ ଧର୍ମ ବିଷୟରେ ନାହିଁ। ଧର୍ମ କେବଳ ମନୁଷ୍ୟ ବନାଇଛି। ଧର୍ମ ଆପଣଙ୍କୁ କୌଣସି ସ୍ୱର୍ଗ ନେଇପାରିବ ନାହିଁ। ଧର୍ମ କ୍ଷମା ଦେଇପାରିବନି। ଧର୍ମ ପାପରୁ ମୁକ୍ତି ଦେଇପାରିବ ନାହିଁ। ଧର୍ମ ପ୍ରେମ କରିବା ଶିଖାଇ ପାରିବ ନାହିଁ। ଯୀଶୁ ଯେତେବେଳେ ମରାଗଲା ସେ କହିଲେ ପିତା ଏମାନେ କ'ଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନେ କ୍ଷମା କର। ଧର୍ମ ପାଖରେ ଏପରି ଦୟା କେଉଁଠି ଆସିବ? ଧର୍ମ ଆଉ ଈଶ୍ୱର ମଧ୍ୟରେ ବହୁତ ତଫାତ୍। ସକାଶୁ ଏହି ବଡ଼ଦିନ ଉତ୍ସବ ବା ବଡ଼ଦିନ ସମୟରେ ଏହି ବାକ୍ୟ ସେ ଏହି ପ୍ରୋଗ୍ରାମ ମାଧ୍ୟମରେ କହିବା ପାଇଁ ଦେଲେ। ଆପଣମାନେ ଶୁଣୁଛନ୍ତି। ଆମେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛି। ପ୍ରତ୍ୟେକ ଜଣଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆଉ ଶୁଣିଥିବା ବାକ୍ୟକୁ ପ୍ରତ୍ୟେକ ଜଣ ଚିନ୍ତା କରନ୍ତୁ। କାରଣ ଚିନ୍ତା କରନ୍ତୁ ଥରେ ଯେ ଆମମାନେ କିଏ? ଆମମାନେ ଉଦ୍ଧାର କାହିଁକି ଆବଶ୍ୟକତା ଅଛି? ଆମମାନଙ୍କୁ ଯେ ପ୍ରଭୁ ଯୀଶୁଙ୍କ ଠାରେ ହିଁ ବିଶ୍ୱାସ କରି ଉଦ୍ଧାର କରିବା ତାହା ଆମେ ଜ୍ଞାତ କରୁ, ଆମେ ବୁଝୁ। ଆଉ ଏ ଗଭୀର ବିଷୟ ଗଭୀର ଭାବରେ ଚିନ୍ତା କରନ୍ତୁ। ସେଥିପାଇଁ ଏହି ସନ୍ଧ୍ୟାରେ ମୁଁ ପ୍ରତ୍ୟେକ ଜଣଙ୍କୁ ଯେଉଁମାନେ ବାକ୍ୟ ଶୁଣୁଛନ୍ତି ସେମାନେ ପ୍ରତ୍ୟେକ ଜଣଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ କରୁଛି। ଏହି ଅଳ୍ପ ନିବେଦନ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍।